ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ଆଜି କ'ଣ ଖାନା ବନଉଛି ଦେଖନ୍ତୁ। କୋଶଳା ଶାଗ ଆଉ ଇଏ ଫୁଲକୋବି ପୋଟଳର ରେସିପି ହେବ। ଏବେ ତ ବିନା ପିଆଜ ରସୁଣ ଚାଲିଛି। ଆଉ ଦେଖନ୍ତୁ, ଏ ପୋଟଳ କଟା ହେଲା, କୋବି କଟାଯିବ, ଶାଗ କଟାଯିବ, ତାପରେ ରୋଷେଇ ହେବ। ଧନିଆ, ଜିରା, ଅଦା, ଲଙ୍କା ତ ମସଲାଟା କହିଛି, ଆଉ ଡାଲଚିନି, ତେଜପତ୍ର ସବୁ କଟାଯିବ ଦେଇକି ଟେଷ୍ଟି ରୋଷେଇଟା ହେବ ଏଇନେ ବିନା ପିଆଜ ରସୁଣରେ। ଦେଖନ୍ତୁ, ଏ କୋବି କଟା ହେଲାଣି। ଆଉ ବାତ୍ୟା କ'ଣ ଆସିବ କହୁଛନ୍ତି। ବାତ୍ୟା ପ୍ରିପାରେସନ୍ କଲେ ହେଲେଣି ନା ନାହିଁ? ପାଣି ଫାଣି ସବୁ ଯାହାର ନାହିଁ, ରଖିଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ କ'ଣ ବାତ୍ୟା, ଆଉ ଆଳୁ ପିଆଜ ଆଣିକି ରଖିଥିବେ, ଚୁଡ଼ା। ବାତ୍ୟା ତ ଏଠି କିଛି ହେବନି କହୁଛନ୍ତି ଭୁବନେଶ୍ୱରରେ। ଯଦି ହେଲା, ଟିକେ ସତର୍କ ହେଇଥିବେ। ଆଉ କ'ଣ, ଏ ପୋଟଳ ଭାଜିଲିଣି ତେଲ ପକାଇକି। ତାପରେ ଆଗେ ପୋଟଳଟାକୁ ଭାଜିଦେବା, ତାପରେ କୋବି ଆଳୁ ପକାଇବା। ଲୁଣ ଟିକେ ପକାଇ ଦେଇକି ତାକୁ ସନ୍ତୁଳି ଦେବା। ତାପରେ କୋବି, ଆଳୁ ତାକୁ ସବୁ ପକାଇବା। ଏଥର ସାରୁ ଫାରୁ କିଛି ପକାଇନି, ଖାଲି ସିମ୍ପଲ୍। ପୋଟଳ ଅଳ୍ପ ଥିଲା, ତାକୁ ପକାଇକି ସେଥିରେ ରାନ୍ଧିଦେଲି କୋବିରେ। କାଲି ତ ସବୁ ପକାଇକି ପରିବା ଶାଗ କରିଥିଲି। ଆଜି ଆଉ କ'ଣ ଗୋଟେ ଆଇଟମ୍ କରିବାକୁ ପଡ଼ିବ ଭଲଟେ। କୋବି ପକାଇଦେଲେ, ଆମର ତ ବାପା କୋବି ଖାଲି ବାସନା, କୋବିଟା ଦେଖିଲେ ତରକାରୀରେ ପଡ଼ିଛି, ତାଙ୍କୁ ଟେଷ୍ଟ ଲାଗିବ। ହାମ୍ପୁଡ଼ିକି ପୁରା ମାନେ ଆଜି ଧୂଳା ଉଡ଼େଇଦେଲେ। ତେଲ ପକାଇଦେବା, ଟିକେ ଜିରା ଫୁଟେଇଦେବା। ମସଲାଟା ବାଟିଛି, ପକାଇ ଦେଇ ତାକୁ ସନ୍ତୁଳିବା। ଟମାଟୋ ଟିକେ ପ୍ୟୁରି କରିଛି, ଏକୁ ଟିକେ ଘାଣ୍ଟି ଦେବା। ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ ଘାଣ୍ଟିକି ଟିକେ ଜରିଗଲା ପରେ ଟମାଟୋ ପ୍ୟୁରିଟାକୁ ଦେଇଦେବା। ଆଉ ଏବେ ତ ପରିବା ରେଟ୍ ପୁରା ମାନେ ଅଦର ଦର ପରିବା। ବାତ୍ୟା ବୋଲି ଆହୁରି ବଢ଼େଇ ଦେଲେଣି। କ'ଣ ଆଉ ଖାଇବୁ? ତାକୁ ଟିକେ ଢଙ୍କେଇ ଦେଲି, ଜାରିଗଲେ ତାପରେ ଆଳୁଟାକୁ ଫାଷ୍ଟ ପକାଇଦେବା ନା। ଆଳୁଟା ଟିକେ ସିଝିବ, ତେଲରେ ଭାଜିଛି ଯେ, ତଥାପି ଆଳୁଟା ଆଗେ ପକାଇଦେବା। ତାପରେ ଟିକେ ହେଇଗଲା ପରେ କୋବି, ପୋଟଳ ତାକୁ ସବୁ ପକାଇଦେବା। ଏଠି ମୁଁ ସନ୍ତୁଳିକି ରଖିଥିଲି ତ, ତା ଭିତରୁ ବାଛିକି ଆଳୁ ଗୁଡ଼ା ସବୁ ପକାଇଦେବି। ଆଉ ଆପଣମାନେ ସବୁ କ'ଣ ପିଆଜ ରସୁଣ ଖାଉଛନ୍ତି ନା ନାହିଁ, ଆମିଷ ଖାଉଛନ୍ତି ନା କ'ଣ ଖାଉଛନ୍ତି, ସବୁ କହିବେ। ଆଳୁଟା ଟିକେ ସନ୍ତୁଳି ହେଇଗଲେ ଦେଇକି ଢଙ୍କେଇ ଦେବା। ଆଳୁଟା ଟିକେ ସିଝିଯିବ, ଟିକେ ମସଲାଟା ବି ଜରି ଯାଇଥିବ। ତାପରେ କୋବି ପୋଟଳକୁ ଦେଇ ଦେଇକି ସନ୍ତୁଳିବା। ସନ୍ତୁଳି ସନ୍ତୁଳି ଗରମ ପାଣି ଦେଇଦେବା। ଆଉ କ'ଣ, ତାକୁ ଟିକେ ଟିକେ କସ୍ତୁରୀ ମେଥି ପକାଇଦେବା। ତା ଠାଇଁ କସ୍ତୁରୀ ମେଥି ଟିକେ ପକାଇଦେବା, ଦେଇକି ଢଙ୍କେଇ ଦେବା, ପାଣି ଦେଇଦେବା। ସନ୍ତୁଳି ସନ୍ତୁଳି ପାଣି ଦେଇଦେବା। ଆଉ କ'ଣ, ଏବେ ତ ସବୁ ଚାଲିଛି କାର୍ତ୍ତିକ। ସବୁ ମନ୍ଦିର ଯାଉଛନ୍ତି ନାହିଁ ଡେଲି? କ'ଣ କରୁଛନ୍ତି? ମୁଁ ଡେଲି ଯାଇପାରୁନି ମ, ସେ ସୋମବାର ଯାଉଛି। ଆଉ ଟିକେ କାଳୀ ପୂଜା ପରେ ପରେ ଆଉ ସେ ଯେଉଁ ଅଁଳା ନବମୀ ପାଖରୁ ମନ୍ଦିର ଡେଲି ଯାଇ ଯିବି, ଚେଷ୍ଟା କରିବି ଯିବାକୁ। ଆଉ କ'ଣ, ଏଇଟା ଦେଖନ୍ତୁ, ପାଣି ଦେଇଦେଲି, ଗରମ ପାଣି। ତାପରେ ଢଙ୍କେଇ ଦେବା। ସେ କୋବି ନାଡ଼ ଗୁଡ଼ା ଟିକେ ଆଜିକାଲି ଟାଣିଆ, ଟେଷ୍ଟ ଲାଗୁଛି କିନ୍ତୁ ତା ନାଡ଼ ଗୁଡ଼ା ଟାଣ। ତାକୁ ଢଙ୍କେଇ ଦେବା। ଢଙ୍କେଇ ଦେଇକି ଏଠି ବନିଯିବ। ତାପରେ ଆମର ଶାଗ ବନେଇବା। ଶାଗ ପାଇଁ ତେଲ ଦେଇଦେଲି, ସୋରିଷ ଲଙ୍କା ଦେଇଦେଲି। ଚୁନା ବଡ଼ି ଗୁଡ଼ା ତଳେ ପଡ଼ିଥିଲା ଯେଉଁ ଡବାରେ, ତାକୁ ଝାଡ଼ି ଝୁଡ଼ାକି ପକାଇଦେଲି। ତାପରେ ଆଳୁ ବାଇଗଣ କଟା ହେଇକି ତାକୁ ଦେଇଦେବା। ଦେଇକି ଲୁଣ ଟିକେ ପକାଇଦେବା, ଦେଇ ଢଙ୍କେଇ ଦେବା। ଟିକେ ପାଣି ଛିଞ୍ଚି ଦେଇକି ଢଙ୍କେଇ ଦେବା। ଟିକେ ଆଳୁ ଫାଳୁ ଗୁଡ଼ା ଟିକେ ସିଝିଗଲା ବେଳକୁ ତାପରେ ଶାଗ ପକାଇ ଦେଇକି, ଲୁଣ ପକାଇ ଦେଇକି ଢାଙ୍କିଦେବା। ବାଡ଼େଇ ହେଇଯିବ। ନଡ଼ିଆ ଫଡ଼ିଆ ତ ଆମର କେହି ଖାଆନ୍ତିନି ତରକାରୀରେ ପକାଇଲେ। ଆମେ ନଡ଼ିଆ ପକାଉନା, ଖାଲି ସାଧା। ଶାଗଟା ବି ଭାରି ଟେଷ୍ଟ। ତିନି ବିଡ଼ାକୁ 20 ଟଙ୍କା ନେଉଛି। ଆଉ ଟିକେ ଗଲେ ବଢ଼େଇ ଦେବେ। ଏତିକି ନେଉଛି ଏବେ। ଆଉ କଷି କଷି ଅଛି ଭଲ ଶାଗଟା। ଦେଇ ଲୁଣ ପକାଇଦେବା, ଦେଇ ଟିକେ ପାଣି ପକାଇ ଛିଞ୍ଚି ଦେଇକି ତାକୁ ଢଙ୍କେଇ ଦେବା। ଘାଣ୍ଟି ଦେଇକି ତାକୁ ଢଙ୍କେଇ ଦେବା। ଟିକେ ସିଝି ଆଇଲା ବେଳକୁ ଶାଗଟା ପକାଇବା। ଶାଗଟା ପକାଇକି ପୁଣି ଟିକେ ଲୁଣ ଦେଇ ଦେଇକି, ଶାଗ ପାଇଁ ଲୁଣ ଦେଇ ଦେଇକି ତାକୁ ଟିକେ ଖଡ଼ ଖଡ଼ କରିଦେଇକି ଟିକେ ଢାଙ୍କିଦେବା 2 ମିନିଟ୍। 2 ମିନିଟ୍ ନୁହେଁ, ଅଳ୍ପ ଟିକେ ଢାଙ୍କି ଦେଇକି ତାପରେ ତାକୁ ହେଇଯିବ ଆମର ଶାଗ। ଆଉ କ'ଣ, ଏଇ ତାକୁ ଢାଙ୍କିଦେଲି। ତାପରେ ଦେଖନ୍ତୁ, ଶାଗ ପକାଇଦେଲି, ଲୁଣ ଟିକେ ଦେଇକି। ସବୁ ପରିବା ସିଝି ଯାଇଛି। ଶାଗଟା ଆଉ ଟିକେ ତା ନାଡ଼ଟା ଟିକେ ସିଝିଗଲା ସାରି ପକାଇବା, ନହେଲେ ଶାଗଟା ବେଶୀ ସିଝିଗଲେ ଭଲ ଲାଗିବନି। ଏଇଆ ଜିରା ଗୁଣ୍ଡ ଟିକେ ଦେଇଦେବା। ମୁଁ ସବୁବେଳେ ଜିରା ଗୁଣ୍ଡ ଦେଇଦିଏ ସାଧା ହେଲେ। ନହେଲେ କଞ୍ଚା ଲଙ୍କା ଜିରା, ଯଦି ରସୁଣ ନ ଖାଉଥିବେ, କଞ୍ଚା ଲଙ୍କା ଜିରା ବାଟିକି ଉପରେ ଦେଇଦେବେ, ସେ ଗୋଟେ ଭଲ ଟେଷ୍ଟ ଲାଗେ। ମୁଁ ଆଜି ଜିରା ଗୁଣ୍ଡ ଦେଇଦେଲି। ଏ ବନିଗଲା ଆଉ କାକୁଡ଼ି ଏ ସହିତ ଆମର ଆଜିର ଖାନା। ଆଉ କ'ଣ, ଏଇ ହେଇଗଲାଣି, ଆଉ ଟିକିଏ ହେବ। ସିଝିନି ନାଡ଼ି ଗୁଡ଼ା, ଟିକେ ଟିକେ ଏମିତି ହେବ। ମୋ ଦାନ୍ତଟା ଗୋଟେ ଫିଲିଂ କରିଥିଲି ଯେ ବାହାରି ଯାଇଥିଲା, କାଲି ତାକୁ ଦେଇ ଦେଇଛି ଯାଇକି। ହେଇଗଲାଣି ଶାଗ। କୋଶଳା ଶାଗଟା ଟିକେ ନୂଆ ନୂଆ ଭଲ ଲାଗେ ଶୀତ ଦିନରେ କୋଶଳା ଶାଗ। କାର୍ତ୍ତିକ ମାସଟାରେ ମେନ୍ ଆମିଷ, ପିଆଜ ରସୁଣ ଖାଇବୁନି, ଶାଗଟା ନହେଲେ ଭାତଟା ଜମା ଯାଏନି। ହେଇଗଲା ଆମର ଶାଗ। ତରକାରୀଟା ବି ସେଠି ଦେଖିଦେବା ସିଝିଗଲାଣି କି ନାହିଁ। ଏଠି ସିଝିଗଲାଣି କି ନାହିଁ, ତାପରେ ବନ୍ଦ କରିଦେବା। ଆଳୁ ଫାଳୁ ଦେଖିଦେବା ଟିକେ ସିଝିଗଲାଣି କି। ପ୍ରାୟ ହେଇଗଲାଣି। ଯେଉଁଟା ହେଇଗଲା ପରେ ଦେଖା ହେବ ବା କେମିତି ହେଇଗଲାଣି। ବନ୍ଦ କରିଦେବା। ଏବେ ଆମର ବନିଗଲା ଖାନା। ତାପରେ ବାଢ଼ିବା, ଲଞ୍ଚ ଥାଳି ବାଢ଼ିବା। ହେଇଗଲାଣି। ହଁ, ଆଳୁ ସିଝିଗଲାଣି। ଦେଖିଦେଇକି ତାକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ତରକାରୀଟା। ଏଇ ବଢ଼ିଗଲା ଆମର କୋବି ପୋଟଳର ରେସିପି ବନିଛି, ଶାଗ ଆଉ ଲେମ୍ବୁ କାକୁଡ଼ି ସାଲାଡ଼। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ ନେକ୍ସଟ ଗୋଟେ ରୋଷେଇ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.